ଟିକାକଟପୁର ଓ ଗୋପରେ ଗୋ ମାଫିଆଙ୍କ ରାଜ। ଅମାନୁଷିକ ଭାବେ ଚାଲିଛି ଗୋ ଚାଲାଣ ଓ ହତ୍ୟା। ଗୋ ହତ୍ୟା ପାଇଁ ବିଦେଶରୁ ଟଙ୍କା ଆସୁଥିବା ଅଭିଯୋଗ। ପୋଲିସର ନିରବତାକୁ ନେଇ ଉଠିଲା ପ୍ରଶ୍ନ। ଗୋ ଚାଲାଣ ରୋକିବାକୁ ଏକାଠି ହେଲେ ହିନ୍ଦୁ ମୁସଲିମ। ପୁରୀ କାକଟପୁର ଓ ଗୋ ଅଞ୍ଚଳରେ ବେଫିକର ଭାବେ ଚାଲିଛି ଗୋ ଚାଲାଣ। ଦିନ ଦୁଇ ପ୍ରହରରେ ଚାଲିଛି ଗୋ ମାଂସ ବିକ୍ରି, ଯାହାକୁ ବିରୋଧ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ। କିଛିଦିନ ତଳେ ଗୋପ ନୟାହାଟ ଅଞ୍ଚଳରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରି ପୋଲିସରେ ଜିମା ଦେଇଥିଲେ କିଛି ମୁସଲିମ ଯୁବକ। ଏହାପରେ ପଦାକୁ ଆସିଥିଲା ସାଂଘାତିକ ସତ। ଗରିବ ମୁସଲିମକୁ ଗୋ ମାଂସ ଦେବାକୁ ବିଦେଶରୁ ଟଙ୍କା ଆସୁଥିବା ଅଭିଯୋଗ ହୋଇଛି, ଆଉ ମଦ୍ରାସାମାନେ ଏହି ଟଙ୍କା ଆଣି ଲୁଟ୍ କରୁଛନ୍ତି। ତେବେ କିଏ କେଉଁ ଉଦ୍ଦେଶ୍ୟରେ ଏହି ଟଙ୍କା ଦେଉଛି ତାର ତଦନ୍ତ ପାଇଁ ଦାବି ହୋଇଛି। କିନ୍ତୁ ସବୁଠୁ ବଡ଼ କଥା, ଆକ୍ସନ ନେବା ପରିବର୍ତ୍ତେ ଦେଖଣା ହାରି ସାଜିଛି ପୋଲିସ। କରିକିରି ଫିଟେଇକିରି ବାନ୍ଧିକିରି ଏମିତି କରି ନେଇକି ଯାଉଛନ୍ତି, ସେଥିପାଇଁ ଆମେ ଅଟକେଇଛୁ। 20 ଟଙ୍କା ଉଦ୍ଧାର, ସନ୍ଧ୍ୟା 6 ସମୟରେ ଗାଡ଼ି ନେଇକି ଯାଉଥିଲା, ଆମେ ଦେଖିବାରୁ ଅଟକେଇଛୁ। କାର୍ଯ୍ୟ ଅନୁଷ୍ଠାନ ଦୃଢ଼ ସହିତ ଗ୍ରହଣ କରିବେ ବୋଲିକିରି ଆମକୁ କହିଛନ୍ତି। ତ 5 ହେଲାଣି ବାଛୁରୀରୁ ଯେଉଁ ଛୋଟ ଛୋଟ ବାଛୁରୀ ଆଣି ହତ୍ୟା କରୁଛନ୍ତି, ଯେଉଁଟା ଆମ ନିୟମରେ ନାହିଁ। ତ ଏଇଟା ଆମେ ବିରୋଧ କରୁଥିଲୁ ଆଗରୁ, ଏବେ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି। ଧରା ପଡ଼ିଲା ପରେ ସମସ୍ତେ ଯେଉଁ ଗାଁ ଆମର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ପ୍ଲସ୍ ଆମର ଯେଉଁ ମୁସଲିମ ଭାଇମାନେ ସବୁ ଅଛନ୍ତି, ସମସ୍ତେ ମିଶିକି ଫାଣ୍ଡିରେ ଆସି ଅଭିଯୋଗ କରିଛୁ ଏଟାକୁ ବନ୍ଦ କରାଯାଉ ବୋଲି। କାକଟପୁରରେ ମଧ୍ୟ ସମାନ ଅବସ୍ଥା। ପ୍ରତିଦିନ ଚାଲାଣ ହେଉଛି ଗୋ ମାଂସ। ସବୁଠୁ ବଡ଼ କଥା, ମା ମଙ୍ଗଳାଙ୍କ ମନ୍ଦିର ମୁଖ୍ୟ ରାସ୍ତାକୁ ଲାଗି ଏହାକୁ ବିକ୍ରି କରାଯାଉଛି। ଛେଳି ମାଂସ ନାଁରେ ଚାଲିଛି ଗୋରୁ ମାଂସ ବିକ୍ରି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ହେଉନି କୌଣସି ଆକ୍ସନ। ମୋର ଅନୁରୋଧ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ, ଓଡ଼ିଶାର ଯେଉଁ ବିଭିନ୍ନ ମଠ ମନ୍ଦିର, ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ଧାମ ଓଡ଼ିଶାର ଅନ୍ୟତମ ଧାମ, ସାରା ବିଶ୍ୱର ଧାମ, ତାଙ୍କ କ୍ଷେତ୍ର ଜଗନ୍ନାଥ ସଂସ୍କୃତି ସହିତ ମା' ମଙ୍ଗଳା ମନ୍ଦିର ଜଡ଼ିତ, ମଙ୍ଗଳା କ୍ଷେତ୍ର ହେଉ, ବିରଜା କ୍ଷେତ୍ର ହେଉ, ଯେତେ ଦେବୀ ଦେବା ମନ୍ଦିର ଅଛି, ମନ୍ଦିରର ପରିସରରୁ 2-5 କିଲୋମିଟର ବ୍ୟବଧାନରେ ଆମିଷ ବନ୍ଦ ହେଲେ ଆମେ ସମସ୍ତେ ସେବାୟତ ବ୍ରାହ୍ମଣ ହିନ୍ଦୁ ସମାଜ ସମସ୍ତେ ଉପକୃତ ହେବୁ। ସରକାରଙ୍କ ମୋର ଏତିକି ଅନୁରୋଧ, ଏହା ଟିକିଏ ସୁପଦକ୍ଷେପ ନିଅନ୍ତୁ ଏବଂ ଗୋମାତା ଯେଉଁ ହତ୍ୟା କରାଯାଉଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗୋମାତାଙ୍କୁ ସୁରକ୍ଷା ଦିଆଯାଉ, ଏହା ହିଁ ମୋର ସରକାରଙ୍କ ପାଖରେ ନିବେଦନ। ସୁକଳ୍ପିତ ଚିନ୍ତାଧାରାରେ ଗୋ ଚାଲାଣ, ଗୋ ହତ୍ୟା, ଗୋ ମାଂସ, ଗୋ ଚମଡ଼ା, ଗୋ ମାଂସ ହାଡ଼ ପ୍ରବଳ ମାତ୍ରାରେ କାକଟରୁ ହଦିଶାସ୍ତି ଦେବୀ ଜଗତର ନାଥ ଜଗନ୍ନାଥଙ୍କର ଇନ୍ତୁଳି ଶାଳ କହିଯାଉଥିବା କାକଟରୁ ମା' ମଙ୍ଗଳାଙ୍କ ପୀଠରେ ଏପରି ହେବା ଏକ ଗୁଣ୍ଡିୟ ଅପରାଧ, ଜଘନ୍ୟ ଅପରାଧ। କାକଟପୁର କାକଟପୁର ମାଟିରେ, ମା' ମାଟିରେ, ମା' ମଙ୍ଗଳାଙ୍କ ପୀଠରେ ଦିନକୁ ଶହ ଶହ ଗୋମାତା ଚାଲାଣ, ଗୋମାଂସ ଚାଲାଣ ହେଉଛି, ଆଉ ଏସବୁ ଜାଣି ବୋଧେ ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି, ୟାର ଉଦ୍ଦେଶ୍ୟ କ'ଣ, ଆର ତଦନ୍ତ ସାପେକ୍ଷ। ଗୋ ଚାଲାଣ ଓ ହତ୍ୟା ବଢ଼ୁଥିବା ବେଳେ କାହିଁକି ଚୁପ୍ ପୋଲିସ? ଗୋ ହତ୍ୟା ସହ ମାଂସ ବିକ୍ରି ପାଇଁ କିଏ ପ୍ରବର୍ତ୍ତାଉଛି? ବିଦେଶୀ ଟଙ୍କା ମଦ୍ରାସାରେ କେମିତି ପହଞ୍ଚୁଛି? ଏସବୁର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଏହା ଭାଇଚାରା ଉପରେ ପ୍ରଭାବ ପକାଇବ ବୋଲି ମତ ଦେଇଛନ୍ତି ମୁସଲମାନ ସମ୍ପ୍ରଦାୟ। ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।